ସାଙ୍ଗମାନେ ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ଆପ୍ ବିଷୟରେ ଜଣାଇବି ଯେଉଁ ଆପ୍ ବିଷୟରେ ଆପଣ ହୁଏତ ଆଗରୁ କେବେ ଜାଣିନଥିବେ। ତ ଏହି ଆପ୍କୁ ବ୍ୟବହାର କରି ଆପଣମାନଙ୍କ ପାଖରେ ଥିବା କଲର୍ ଡିଟେଲ୍ ଏବଂ ତା'ର ନାଁ ଏବଂ ତା'ର ରିଏଲ୍ ଫଟୋ ଦେଖିପାରିବେ। ତାହେଲେ ଆସନ୍ତୁ ଦେଖିବା ସେ ଆପ୍ଟି। ପ୍ରଥମେ ଆପଣଙ୍କର ପ୍ଲେ ଷ୍ଟୋରଟିକୁ ଓପନ୍ କରିନେବେ। ତାପରେ ସର୍ଚ୍ଚ ଆଇକନ୍ରେ କ୍ଲିକ୍ କରି ସର୍ଚ୍ଚ କରିବେ ଆଇକନ୍ CYECON। ଦେଖନ୍ତୁ ଆଇକନ୍ କ୍ଲିକ୍ କଲା ପରେ ଆସିଗଲା। ତ ଏ ଆପ୍ଟି ମୁଁ ଆଗରୁ ଡାଉନଲୋଡ଼୍ କରି ରଖିଛି, ମାତ୍ର 20 MBର ଆପ୍। ତ ଏଇଟା ଡାଉନଲୋଡ଼୍ କଲା ପରେ ଓପନ୍ ଉପରେ କ୍ଲିକ୍ କଲି। ଓପନ୍ ଉପରେ କ୍ଲିକ୍ କରିବା ପରେ ଗେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କରିବା। ତାପରେ କିଛି ପରମିସନ୍ ମାଗିବ, ତ ସେଇଟାକୁ ଅନ୍ କରିଦେବା। ଅନ୍ କରିଦେଲା ପରେ ଆପଣଙ୍କୁ ଫୋନ୍ ନମ୍ବର ଦେବାକୁ ପଡ଼ିବ। ଆପଣଙ୍କର ଫୋନ୍ ନମ୍ବର ମାରିଲା ପରେ କନେକ୍ଟ ଉପରେ କ୍ଲିକ୍ କରିବେ। ତ କିଛି ସମୟ ଅପେକ୍ଷା କଲା ପରେ ଅଟୋମେଟିକ୍ ଭେରିଫିକେସନ୍ ହୋଇଯିବ। ଅଟୋମେଟିକ୍ ଭେରିଫିକେସନ୍ ହେଲା ପରେ ଗୋଟେ ନେମ୍ ଲେଖିବାକୁ ଦେବ। ମୁଁ ନେମ୍ ଆଗରୁ ଲେଖିଦେଇଛି, ତ ଦିସ୍ ଇଜ୍ ମି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଏଠି ଆପଣଙ୍କର ସର୍ଚ୍ଚ ଆଇକନ୍ ଦେଖିବ। ତ ଏଇ ସର୍ଚ୍ଚ ଆଇକନ୍ରେ ଆପଣ କାହାର ବି ନମ୍ବର ସର୍ଚ୍ଚ କରିପାରିବେ।